ଶୈବ ସାଧୁଛି ଦାଉ ବାପା ଛେଉଣ୍ଡ କରିଦେଲା ଟିଙ୍କୁ ଭାଗ୍ୟକୁ ଆଦରି ଛିଣ୍ଡା ପଲିଥିନ ତଳେ କଟୁଛି ଦିନ ମୁଣ୍ଡ ଗୁଞ୍ଜିବାକୁ ପଲିଥିନ ହିଁ ଭରସା ଏ ହେଉଛି ଭଞ୍ଜନଗର କୁଡ଼ତାଇ ଗାଁର ନରେନ୍ଦ୍ର ନାୟକଙ୍କ ଘରର ଦୃଶ୍ୟ ନରେନ୍ଦ୍ରଙ୍କ ବିୟୋଗ ପରେ ଏବେ ବେସାହାରା ତାଙ୍କ କୁନି ସଂସାର ନରେନ୍ଦ୍ର ଭୁବନେଶ୍ୱରରେ ଭଡ଼ା ଘରେ ସିଲେଇ ମେସିନ୍ ପକାଇ ରୋଜଗାର କରୁଥିଲେ କଷ୍ଟେ ମଷ୍ଟେ ପରିବାର ଚଳୁଥିଲା ହେଲେ ହଠାତ୍ ଜ୍ୱର ହେବାରୁ ପରୀକ୍ଷା କରି ଜାଣିଲେ ଡେଙ୍ଗୁରେ ଆକ୍ରାନ୍ତ କଟକ ବଡ଼ ମେଡିକାଲରେ ଚିକିତ୍ସା ହେଲା ହେଲେ ଜୀବନର ଡୋରି ସେଇଠି ଅଟକିଗଲା କିଏ ଜାଣିଥିଲା ଯେ 38 ବର୍ଷ ବୟସରେ ସ୍ତ୍ରୀ ବିଧବା ମା ଓ କୁନି କୁନି ଛୁଆଙ୍କୁ ଛାଡ଼ି ଚାଲିଯିବେ ସେବେଠୁ ନିରୁପାୟ ହୋଇ ପରିବାର ନେଇ ଗାଁକୁ ଚାଲିଗଲେ ପତ୍ନୀ ହେଲେ ବିଡ଼ମ୍ବନାର ବିଷୟ ଗାଁରେ ମଧ୍ୟ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନାହିଁ ଫଳରେ ପଲିଥିନ୍ ଟାଣି ରାତି କାଟୁଛନ୍ତି ଚାରି ପ୍ରାଣୀ କୁଟୁମ୍ବ ବାବା ଯାହା ରୋଜଗାର କରୁଥିଲେ ସେଇଥିରେ ଆମେ ଚଳୁଥିଲୁ ଏବେ ସମସ୍ତେ ଆମେ ଗାଁରେ ରହୁଛୁ ପାଲୁ ଆଣିକି ରହୁଛୁ ଘର ଟିକେ ସରକାର ଦେଲେ ଆମେ ରହିବୁ ପାଠ ପଢିବାର ବହୁତ ଅସୁବିଧା ଅଛି ସେପଟେ ପିଲାଙ୍କ ଭବିଷ୍ୟତ କଥା ଚିନ୍ତା କରି ବାରମ୍ବାର ମୂର୍ଚ୍ଛା ଯାଉଛନ୍ତି ସ୍ତ୍ରୀ ଗୀତାଞ୍ଜଳି ସେ ମଧ୍ୟ ଅସୁସ୍ଥ ଗୀତାଞ୍ଜଳିଙ୍କର ସ୍ନାୟୁଜନିତ ରୋଗ ଥିବା କାରଣରୁ ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି ଆର୍ଥିକ ସ୍ଥିତି ଭଲ ନଥିବାରୁ ଭଲ ଚିକିତ୍ସା ଗୀତାଞ୍ଜଳି ପାଇପାରୁ ନାହାନ୍ତି ତେଣୁ ପ୍ରଶାସନ ତରଫରୁ କିଛି ସାହାଯ୍ୟ ପାଇଁ ପରିବାର ଲୋକେ ଅନୁରୋଧ କରିଛନ୍ତି ଏହାସହ ଯଦି ଆବାସ ଯୋଜନାରେ ଘର ଖଣ୍ଡେ ମିଳନ୍ତା ତାହେଲେ ସେମାନଙ୍କ ଦୁଃଖ କିଛି ମାତ୍ରାରେ ଦୂର ହୋଇପାରନ୍ତା ବୋଲି କହିଛନ୍ତି ସମ୍ପର୍କୀୟ ସେପଟେ ସମସ୍ତ ପ୍ରକାରର ସହଯୋଗ ମିଳିବ ବୋଲି କହିଛନ୍ତି ଜିଲ୍ଲାପାଳ ବହୁତ ଶୋଚନୀୟ ପରିସ୍ଥିତି ଆଉ ଘର ତ ଦେଖୁଛନ୍ତି ପଲିଥିନ ତଳେ ଅଛନ୍ତି ଜମିବାଡ଼ି ବୋଲି କିଛି ନାହିଁ ସିଏ ହିଁ ଏକମାତ୍ର ଥିଲେ ରୋଜଗାରର ସାହାରା ସିଏ ସିଲେଇ କାମ କରିକି 10-12 ହଜାର ଆଣିକି ପ୍ରତିପୋଷଣ କରୁଥିଲେ ପରିବାର ସରକାରଙ୍କ ଦୟା ହେଲେ ଘର ଟିକେ ଯଦି ତାଙ୍କ ପାଇଁ ବନ୍ଦୋବସ୍ତ ହୋଇପାରିବ ଆଉ ଛୁଆ ଦୁଇଟା ଟିକେ ପାଠ ପଢ଼ା ପାଇଁ ବନ୍ଦୋବସ୍ତ ହେଲେ ଭଉଣୀଟା ମୋର ଉପକୃତ ହେବ ମୁଁ ତହସିଲଦାରଙ୍କୁ ମାଗିବି ରିପୋର୍ଟ ମାଗିବି ତାଙ୍କ ଫାଇନାନ୍ସିଆଲ ଷ୍ଟାଟସ୍ କ'ଣ ଅଛି ତାଙ୍କର ବର୍ତ୍ତମାନ ପ୍ରେଜେଣ୍ଟ କଣ୍ଡିସନ୍ କ'ଣ ଅଛି ଯଦି ସେ ଡିସ୍ଚାର୍ଜ ରେଡ଼ି ହୋଇଥିବେ ନିଶ୍ଚିତ ଭାବରେ ଆମେ ରେଡ଼୍କ୍ରସ୍ ତାଙ୍କୁ ସହାୟତା କରିବୁ ତା ସହିତ ମୁଁ ବିଡ଼ିଓଙ୍କୁ କହିଛି ତାଙ୍କୁ ନ୍ୟାସନାଲ୍ ଫ୍ୟାମିଲି ବେନିଫିଟ୍ ସ୍କିମ୍ରେ ଅନ୍ତର୍ଭୁକ୍ତ କରି 20,000 କେମିତି ପାଇବେ ତାକୁ ମଧ୍ୟ ଫାସିଲିଟେଟ୍ କରିବେ ରୋଜଗାର ପାଇଁ ଯାଇଥିବା ନରେନ୍ଦ୍ର ଭୁବନେଶ୍ୱରରେ ଡେଙ୍ଗୁରେ ତାଙ୍କର ମୃତ୍ୟୁ ପରେ ଏବେ ବେସାହାରା ପରିବାର ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ ଏବେ ଗାଁକୁ ଫେରିଛନ୍ତି ଏବଂ ଏଠାରେ ପଲିଥିନ୍ ତଳେ ସେମାନଙ୍କର ବିତୁଛି ଜୀବନ କେବେ ପ୍ରଶାସନ ନଜର ପଡ଼ିବ ଏବଂ ତାଙ୍କୁ ପକ୍କା ଘରଟିଏ ମିଳିବ ଏବଂ ଏହି ବେସାହାରା ପରିବାରକୁ ସାହାରା ପାଲଟିବ ଜଗନ୍ନାଥ ପ୍ରସାଦ କୁଡ଼ୁତେଇରୁ ଧନଞ୍ଜୟ ପଟ୍ଟନାୟକ ଅର୍ଗସ୍ ନ୍ୟୁଜ୍